कन्या राशि कन्या राशि 8 नवेम्बर 2025 किभଳି ରହିବ ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଉତ୍ସାହ ଓ ଆଶାରେ ଭରିଯିବ। କାର୍ଯ୍ୟରେ ନୂଆ ସୁଯୋଗ ମିଳିପାରେ, ଆତ୍ମବିଶ୍ୱାସ ରଖନ୍ତୁ। ପୁରୁଣା କାର୍ଯ୍ୟ ସଫଳ ହେବାର ସମ୍ଭାବନା ଦେଖାଦେବ। ଅନ୍ୟମାନଙ୍କ ସହିତ ସହଯୋଗ ଏବଂ ସମ୍ମାନ ରଖନ୍ତୁ। ଆଜି ଆପଣଙ୍କର କଥାବାର୍ତ୍ତା ଅନ୍ୟକୁ ଆକର୍ଷିତ କରିବ। ଆର୍ଥିକ ଦିଗରେ ଲାଭ ହେବ, ଋଣ ସମସ୍ୟା ଆଜି କମିବ। ଯାତ୍ରା କିମ୍ବା ଯୋଜନାରେ ଆପଣଙ୍କର ଫଳଦାୟକ ରହିପାରେ। ଗୁରୁଜନଙ୍କର ଆଶୀର୍ବାଦ ନେଲେ ଆଜି ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଆଜି ମନ ଶାନ୍ତ ଏବଂ ସନ୍ତୁଷ୍ଟ ରହିବ। ପରିବାରରେ ଖୁସିର ମାହୋଲ ଦେଖାଦେବ। ଶିକ୍ଷା ଏବଂ ପଢ଼ାଶୁଣା ଦିଗରେ ଉନ୍ନତି ଆସିବ। ଜୀବନସାଥୀଙ୍କ ସହ ଆଜି ମିଠା ବାର୍ତ୍ତା ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ସାବଧାନ ରଖିବା ଆବଶ୍ୟକ। ଜଳ ମାନେ ପାଣି ଟିକେ ପିଆପିଇ କରନ୍ତୁ। ନୂଆ ମିତ୍ରତା ଏବଂ ସମ୍ପର୍କ ଆରମ୍ଭ ହୋଇପାରେ। ଆଜି ଆପଣଙ୍କର ସହଜ ସ୍ୱଭାବ ସମସ୍ତଙ୍କ ମନ ଜିତିବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେବାର ଦିନ ଆଜି। ଧାର୍ମିକ କାର୍ଯ୍ୟ କିମ୍ବା ଭକ୍ତିରେ ମନକୁ ଶାନ୍ତି ମିଳିବ। ନିଜ ଲକ୍ଷ୍ୟ ପାଇଁ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କ ପ୍ରେମ ଜୀବନରେ ଖୁସି ଆସିପାରେ। ଭବିଷ୍ୟତ ପାଇଁ ଆଜି ଗଢ଼ିଥିବା ପଦକ୍ଷେପ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9:30ରୁ ଦିନ 11ଟା ପର୍ଯ୍ୟନ୍ତ। ଏବଂ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜକୁ ଟିକେ ଫଲୋ କରନ୍ତୁ। ଭଲ ସୁନ୍ଦର କମେଣ୍ଟ ଭିଡ଼ିଓ ତଳେ ଲେଖନ୍ତୁ। ଆଉ ଯଦି ପାରୁଛନ୍ତି ତାହେଲେ ଆମ ଏହି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ।